ହାରିଛ କାହାଠାରୁ ତୁମେ? ନିଜଠାରୁ ନା ସେଇ ଭଗବାନଙ୍କ ଠାରୁ ଯିଏ ତୁମକୁ ପ୍ରତ୍ୟେକ ଥର ପଡ଼ିଯିବା ପରେ ମଧ୍ୟ ଉଠିବା ଶିଖାଇଛନ୍ତି? ଯଦି ନିଜଠାରୁ ହାରିଯାଇଛ ତେବେ ଥରେ ହସିଦିଅ, କାରଣ ଠୋକର ରାସ୍ତାର ଦୋଳି ମାତ୍ର, ଗନ୍ତବ୍ୟର ଶେଷ ନୁହେଁ। ଯଦି ହୃଦୟ ଭାରି ଲାଗୁଛି ତେବେ ଚୁପଚାପ ତାକୁ କାଟନି। ଯାହା କହିବାକୁ ଇଚ୍ଛା କରୁଛ ସବୁ କହିଦିଅ ଏବଂ ହାଲକା ହୋଇ ପୁଣି ହସିଦିଅ। ହସ, କାରଣ ପ୍ରତ୍ୟେକ ହୃଦୟର କୌଣସି ନା କୌଣସି କୋଣରେ ଏକ ଛୋଟ ଶିଶୁ ଆଜି ମଧ୍ୟ ବଞ୍ଚିଛି। ଯିଏ ସ୍ୱପ୍ନ ଦେଖେ ସିଏ ଅକାରଣରେ ମଧ୍ୟ ହସିପାରେ। ହଁ, ସମସ୍ୟା ଅଛି, ଭୟ ମଧ୍ୟ ଅଛି, ଏମିତି ରାତି ମଧ୍ୟ ଅଛି ଯାହା ନିଦ ଆସିବାକୁ ଦିଏ ନାହିଁ। ତଥାପି ହସ, କାରଣ ଜୀବନର ସବୁଠାରୁ ବଡ଼ ହାର ପଡ଼ିଯିବା ନୁହେଁ, ନିଜ ଭିତରର ସେହି ନିଷ୍ପାପ ଶିଶୁକୁ ହରେଇଦେବା। ତେଣୁ ଆଜି ମନ ଖୋଲି ହସ, ନିର୍ଭୟ ହୋଇ ହସ, ସେମିତି ହସ ଯେମିତି ବର୍ଷା ପରେ ସୂର୍ଯ୍ୟ କିରଣ ହସେ। କାରଣ ତୁମର ହସ କେବଳ ଏକ ହସ ନୁହେଁ, ସେ ଏକ ଆଶା ଯାହା ତୁମକୁ ପୁଣି ଥରେ ତୁମ ପାଖକୁ ଫେରାଇ ଆଣିବ।